আজি ডিউটি ଯିବାର ଆଗରୁ ସକାଳୁ ସକାଳୁ ମୁଁ ପହଲା ବାସି ଖୁରେ ଖାଇସି। ତ ହେ ଗାଇସ୍ ଜାନିଥିବ ମୁଇଁ ମିଟିଂ କରବାର ଲାଗି ଗାଁ ଗାଁ ଯାଇସି। ତ କେନ୍ ଦିନ 1 ବି ବାସି ଆଉ କେନ୍ ଦିନ 2 ବି ବାଜି ଯାଇସି ଖାଇବାର ଲାଗି। ଇଆଡେ ଯେ ଖରା ବି ବହୁତ ଜୋର ସେ ହଉଛି ତ ବାସି ପଖାଲ ଖୁରେ ଖାଇ ଦେଇଥିଲେ କିଛି ଫରକ ହିଁ ନି ପଡେ ଚାहे 1 ବାଜୁ या 2 ବାଜୁ। ପିଲା ତ ଖାଇ ସାରିଲା ପରେ ମୁଇଁ ବାହାରି ପଡସି ହରିଶଙ୍କର ପାଖର ମହରାପଦର ଗାଁ କେ 11-12 ବଜେ ଆଡେ ପହଞ୍ଚିଥିସି। ତ ଇନର ଚାଷୀ ହିଁ ଆଜି କମ ଥିସନ୍। ଆଜି ବେଲେ ଖରା ବି ବହୁତ ଜୋର ହଉଛି ଆଉ ନିଜର କାମ କରି କରି ନିଜର ଘରେ ହିଁ ଏକା ରହି ଯାଉଛନ୍ ସବେ। ତାରପରେ ଆମର ଭିଏନআर ପ୍ରଡକ୍ଟ ଉପରେ ଚାଷୀ ମାନକେ ଟିକେ ବୁଝେଇ ଦେସି ଆଉ ମିଟିଂ ରେ ଯେତେ ଥିସନ୍ ସମସ୍ତଙ୍କୁ ଆମର କମ୍ପାନୀର ବେଗ ଗୁଟେ ଦେଇ ଦେସି। ଲାଲ ତ ମିଟିଂ ସାରିକିରି ବାହାରୁଥିସି ଆର ମୁଇଁ ପହଞ୍ଚି ପଡିଥିସି କପସିପାଲିକେ। ଏ ଜାଗାରେ 16 ପ୍ରହରୀ ନାମ ଯୋଗ୍ୟ ହଉଛି ତ ହେବାର ଲାଗି ମୁଇଁ ଟିକେ ଅଟକି ଦେସି। 8 ତାରିଖରୁ ନେଇକରି 10 ତାରିଖ ତକ ହେବା ତ ଆପଣ ମାନେ ବି ଆସୁନ ଆଉ ଦେଖୁନ୍। ଫିଲହାଲ ତ ମୁଇଁ ଅଧା ଘଣ୍ଟା ଯାକେ ଦେଖସି ଆଉ ଇଆଡେ ଅନ୍ନ ଭୋଗ ଦଉතුସନ୍ ହେବାର ଲାଗି ମୁଇଁ ଇଆଡେ ପହଞ୍ଚି ପଡିଥିସି। ତ ଆଜି ଅନ୍ନ ଭୋଗ ରେ ହେଇଥିସି ଭାତ ଡାଲି ତରକାରୀ ଆଉ ସ୍ପେଶାଲ ଭେଣି ଖଟା ହେଇଥିସି। ଭିଡିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍ ଟେ ଫଲୋ ଟେ କରବେ। ଦେଖା ହେମା କାଲିର ଭିଡିଓରେ ଆଉ ଗୋଟେ ଗାଁର ଅନ୍ୟ ଚାଷୀ ମାନଙ୍କର ସାଙ୍ଗେ।